ମୁଁ ଭିଡିଓ କରୁଛି ୟୁଟ୍ୟୁବରେ ବଡ ଭାଇନାଙ୍କର କେତେ ଭିଡିଓ କରିଛି, ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ହଁ କେତେ ଭିଡିଓ। ଆମ ଭାଇନା ଥାଆନ୍ତୁ ସବୁବେଳେ ଆମେ ଦେଖିବା ନା। ଭାଇନା ଆମର ଆସିଛନ୍ତି, ଠାକୁର ପୂଜା କରିଦେଇକି ବାସନ ମାଜି ସାରିଲେଣି, ପୂଜା ପୂଜି କରିଦେଇକି ଯିବେ। ଆସି ଥାଉ, ମୁଁ ବନ୍ଦ କରିଦେବି, ଥାଉ। ଭାଇନା ଆମର କେଡ଼େ ସୁନ୍ଦର ଠାକୁରଙ୍କୁ ଫୁଲ ଦେଇକିରି ବଢ଼ିଆ ଆମର ସଜେଇ ଦେଇଛନ୍ତି ନା। ପୂଜା କରିଦେଲେ ଭାଇନା ସରିଲା ଆଉ। ହେଲା ଆଉ ହଁ ଆସିବ କାଲି ଆଡ଼ିକି। ହଁ ହଉ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ, ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓ ଯେଉଁ ସବୁ ନୂଆ ନୂଆ ଅପଲୋଡ଼୍ କଲେ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୋର ବ୍ରେକ୍ଫାଷ୍ଟ ପାଇଁ ଆମେ ରଖିଛି ରୁଟି ଆଉ କୋବି ଆଳୁ ତରକାରୀ, ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଭିଡ଼ିଓଟା ଷ୍ଟାର୍ଟ କରିକି ଦେଖାଇ ଦେଉଛି ବ୍ରେକ୍ଫାଷ୍ଟରେ ରୁଟି ଆଉ କୋବି ଆଳୁ ତରକାରୀ କରିଥାନ୍ତି। ଏଠି କୋବି ଆଳୁ କାଟିକି ଥୋଇଦେଇଛି। ମୋର ଏଇନେ ସକାଳୁ ଏଇନେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା ମଟର ତରକାରୀ, ଆଉ ଆଳୁଚପ ଆସିକି ପହଞ୍ଚିଗଲା ଏଇନେ। ଆଉ ଏଠି ତ ସୁଜି ଭାଜିକି ଧରିଛି, ଉପମା ସାଙ୍ଗକୁ ମଟର ତରକାରୀ ଖାଇବି ଆଉ ରୁଟି କରିବିନି। ଏଠି କଡ଼େଇରେ ମୁଁ ପାଣି ବସେଇଛି, ଫୁଟଣ, ଭୁଷୁଙ୍ଗା ପତ୍ର, ଲଙ୍କା ସବୁ ବଗାରିକି ପାଣି ଦେଇକି ବସେଇଛି ଉପମା କରିବି ବୋଲି ପାଣି ଫୁଟିଲେ। ଆଉ ଆଜି ସକାଳର ବ୍ରେକ୍ଫାଷ୍ଟରେ ଉପମା, ଆଳୁଚପ, ମଟର ତରକାରୀ। ଏବେ ହେଇଗଲା ମୋର ଉପମା, ଆଉ ମଟର ତରକାରୀ ତ କିଣା ହେଇ ଆସିଛି। ଉପମା, ମଟର ତରକାରୀ, ଆଳୁଚପ କରି ଖାଇବୁ। କୋବି ଆଳୁ ରହିଲା, ରାତିକି କୋବି ଆଳୁ ତରକାରୀ ହେବ। ଏବେ ମୋର ବ୍ରେକ୍ଫାଷ୍ଟ ରେଡ଼ି, ଆମେ ଯାଉଛୁ ଖାଇବାକୁ, ଖାଇଲେ ଦେଖା ହେବି। ଏବେ ମୋର ଉପମା, ମଟର ତରକାରୀ, ଆଳୁଚପ ଆଣିଛି, ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି।
ଏବେ ତମର ଖାଇବା ସରିଗଲା ବ୍ରେକଫାଷ୍ଟ ଆଉ ଏବେ ଲଞ୍ଚ ପାଇଁ ରୋଷେଇ ଆରମ୍ଭ କରିବି ଆଉ ଆଜି ତ ବୁଧବାର ଆମର ଆଜି ଆଇଁଷ ଆସିବ ଆଇଁଷ ପାଇଁ ତଳେ ଆସିନି ଆଉ ଦେଖେଇ ଦେଉଛି ମୁଁ ଭାତ ଡାଲି ବସେଇ ସାରିଲାଣି ଏଠି ଏଠି ଭାତ ଫୁଟୁଛି ଏଠି ଡାଲି ବି କରିସାରିଲାଣି ଆଉ କ'ଣ ସବୁ ପରିବା କାଟିବି ମୁଁ ଦେଖେଇ ଦେଉଛି ଏବେ ତ ମୁଁ ମସଲା ସଜାଡ଼ି ଦେଇଛି ପିଆଜ ରସୁଣ ଅଦା ଏଠି କାକୁଡ଼ି ସାଲଡ଼ ଆଉ ଏଠି ଡାଲିଟା ବଘାରି ସାରିଲାଣି ଏଠି ଆଳୁଟା ସିଝେଇ ଦେଇଛି ଆଉ ମୁଁ ମସଲା କଷିଲେ ଦେଖେଇବି କ'ଣ କରୁଛି ଏବେ ତ ମୋର ମସଲା କଷା ହେଇଗଲା ଏଠି ଆଳୁ ସିଝେଇ ଦେଇଛି ଧର ତରକାରୀରେ ଆଳୁ ପକେଇଦେବି ଆଉ ଏ ତଳ ଯାଏଁ ତ ଆଇଁଷ ଆସିନି କ'ଣ ଆଇଁଷ ଆସିଲେ ମୁଁ ଦେଖେଇଦେବି ତରକାରୀରେ ଆଳୁ ପକେଇବି କି କ'ଣ କରିବି ଦେଖିକି କ'ଣ କରିବି ଏବେ ତ ଚୁଙ୍ଗୁଡ଼ି ଆସିଗଲା ଏଇନେ ଆଉ ଲୁଣ ହଳଦୀ ଗୋଳେଇକି ଚିଙ୍ଗୁଡ଼ି ଧୋଇକିରି ଲୁଣ ହଳଦୀ ଗୋଳେଇ ଦେଇଛି ଏଠି ତ ଗ୍ୟାସ୍ ଲଗେଇ କରେଇ ବସିକି ଦେଇଛି ଏଠି ଚିଙ୍ଗୁଡ଼ି ଝୋଳଟା କରିଦେଲି ଚିଙ୍ଗୁଡ଼ି ଆସିଲା ବେଳକୁ ଡେରି ହେଲାଣି ବୋଲି ଆଉ ଚିଙ୍ଗୁଡ଼ି ଝୋଳ କରିଦେଇଛି ଆଉ ଏବେ ମୁଁ ଯାଉଛି ଚିଙ୍ଗୁଡ଼ି ଭାଜିବି ଆଉ ମ୍ୟାଡ଼ାମ୍ ବସି କ'ଣ କରୁଛନ୍ତି ଦେଖି ଏଠି କ'ଣ କରୁଛୁ ସବୁ ନେଲକଟରେ ନଖ କଟା ହେଉଛି ମ୍ୟାଡ଼ାମ୍ ବସିକି ନଖ କାଟିଦେଲେ ଆଜି ଭାରି ଜୋରରେ ଖରା ହେଉଛି ଖରାଦିନିଆ ଖରାପ ହେଲାଣି କେତେ ଜୋରରେ ଏବେ ତ ମୋର ଚିଙ୍ଗୁଡ଼ି ଭଜା ଆରମ୍ଭ ହେଲା ଚିଙ୍ଗୁଡ଼ି ଭଜା ସରିଲେ ତରକାରୀରେ ଚିଙ୍ଗୁଡ଼ି ପଡ଼ିବ ତାପରେ ଖାଇବ ଏବେ ତ ମୋର ଚିଙ୍ଗୁଡ଼ି ଭଜା ହେଇଗଲା ଚିଙ୍ଗୁଡ଼ିର ବାସ୍ନାଟା ବଢ଼ିଆ ଆସିଲାଣି ମୋର ଏବେ ଚିଙ୍ଗୁଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ ହେଇଗଲା ଆଉ ଡାଲଚିନି ଗୁଣ୍ଡ ଟିକେ ପକେଇ ଦେଇକିରି ତରକାରୀଟା ଫୁଟେଇ ଦେବି ଆଉ ପିଲାମାନଙ୍କୁ ଆଇଁଷ ଦେଖିଲା ପୁଣି ଜୋରରେ ଭୋକ ହେଲାଣି ଆଜି ଆଇଁଷ ଆସିଲା ବେଳକୁ ବହୁତ ଡେରି ହେଇଗଲାଣି ଆମର ସବୁବେଳେ ଆଇଁଷ ଆସିଲା ବେଳକୁ ଡେରି ଆଜି ଜୋରରେ ଭୋକ ହେଲାଣି ଖାଇବାକୁ ମାଗିଲେଣି ମୋର ଚିଙ୍ଗୁଡ଼ି ତରକାରୀ ସରିଲା ଆଉ ଏବେ ଯାଉଛି ଏବେ ମୋର ଚିଙ୍ଗୁଡ଼ି ତରକାରୀ ରେଡ଼ି ଚିଙ୍ଗୁଡ଼ି ତରକାରୀର ବଢ଼ିଆ ସ୍ମେଲ୍ ଆସିଲାଣି ଆସୁନି ଥଣ୍ଡା ହେଇଛି ପୁରା ବାସ୍ନା ଆସିବ କୁଆଡ଼େ ମୋ ଝିଅକୁ ବାସ୍ନା ଆସୁନି କିନ୍ତୁ ମୁଁ ରୋଷେଇ କରୁଛି ମୋତେ ବଢ଼ିଆ ବାସ୍ନା ଆସିଲାଣି ତାକୁ ତାକୁ ଜୋରରେ ଥଣ୍ଡା ହେଇଯାଇଛି ଯେ ତାକୁ କିଛି ବାସ୍ନା ହେଉନି ମୋର ଚିଙ୍ଗୁଡ଼ି ତରକାରୀ ହେଇଗଲା ଏବେ ବସି ପଡ଼ିଲାଣି ସବୁ ଖାଇବା ପାଇଁ ପାଣି ଧରିକି ବସି ପଡ଼ିଲାଣି ଖାଇବ ବୋଲି ମୋ ଝିଅ କ'ଣ ପାଣି ଧରିକି ବସି ପଡ଼ିଲୁ
ଭାତ ନ ବଢ଼ାଉନୁ ଆଗ ପାଣି ଧରିକି ବସି ପଡ଼ିଲାଣି ଆଗ ଖାଇବାକୁ ଏଥର ଯାଏଁ ଗାଧୁଆ ହେଇନି ଦେହ ଭଲ ନାହିଁ ନ ଭଲ ହଉ ଚୁଙ୍ଗୁଡ଼ି ତରକାରୀ ଭାତ ଡାଲି କାକୁଡ଼ି ସାଲଟ ଆମ ମ୍ୟାଡ଼ାମ ଖାଇ ବସିଛନ୍ତି ଆଗୁଆ ପାଣିପତ୍ର ସବୁ ରେଡି କରିକିରି ବସିଯାଇଛନ୍ତି ଆଇଁଷ ଆସିଲେ ଆମର ହଁ ମୁଗ ଡାଲି ତ ଖାଇଦେ ବଢ଼ିଆ ଲାଗୁଛି ହରଡ଼ ଡାଲି ସରିଯାଇଛି ସଉଦା ଆସିନି ସଉଦା ଆସିଲେ ହରଡ଼ ଡାଲି ହବ ମୁଗ ଡାଲି ଅଛି ଆଉ ସାରି ଦିଅ କାଲି ପହରଦିନ ଆଡ଼ିକି ସଉଦା ଲେଖିଥିଲେ ଆସିବ ଘରେ ମୋ ଚୁଙ୍ଗୁଡ଼ିଟା କେମିତି ଲାଗୁଛି କିଲୋ ମୋତେ ଭଲ ଲାଗୁନି କାହିଁକି ଖାଉଛୁ ଥୋଇଦେଉନୁ ବାପା ଆଣିଛନ୍ତି ବୋଲି ଖାଇଦେଉଛୁ ଚୁଙ୍ଗୁଡ଼ି କାହିଁ ଯଦି ଭଲ ଲାଗୁନି ଲାଗୁଛୁ ତୁ ଆଣିଦେ ଭାତ ଡାଲି ଆଇଁଷ ଆସିଲେ ତମକୁ ଏମିତି ଭୋକ ଯେ ତମେ ସମ୍ଭାଳି ପାରିବନି ହେଇଗଲ ସାଙ୍ଗେ ସାଙ୍ଗେ ଦିଅ ଟିକେ ରହିଗଲେ ହବନି ଖା ନଅଟାରେ ବାପା ଆଳୁଚ ମଟର ତରକାରୀ ସବୁ ଆଣିଥିଲେ ଖାଇଲୁନୁ ଖାଇଲୁ ପରା ହଁ ନାଇଁ ଏବେ ତ ମୋର ଖାଇବା ଶେଷ ହେଇଗଲା ଆଉ ଖାଇ ସାରିଲିଣି ଖାଇକିରି ଯାଉଛି ବାସନ ପଡ଼ିଛି ବାସନ ମାଜିବି ସବୁ ଆଉ ପାଞ୍ଚଟା କେତେ ହେଇଗଲାଣି ଏବେ ପାଞ୍ଚଟା ବାଜିବାକୁ କେତେ ଦଶ ମିନିଟ୍ ଖଣ୍ଡେ ଅଛି ଆଉ ବାସନ ମାଜିକିରି ଘର ହରିକା ଓଳିଆ ହେବ ସଞ୍ଜ ଦିଆ ହେବ ଆଉ ମୋର ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି ଫ୍ରେଣ୍ଡସ୍ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଦେଖୁଛନ୍ତି ଭିଡ଼ିଓଟା ଦେଖିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି ଦେଖା ହେବା ନେକ୍ସଟ ବ୍ଲଗ୍ରେ ରହୁଛି ବାଏ।